नमस्कार वेलकम कर माय यूट्यूब चैनल सब्सक्राइब करंतु लाइक करंतु शेयर करंतु नुआ नुआ वीडियो पाया पई हमको लाइक शेयर करंतु कमेंट भी करंतु लाइक भी देखिए आज करंतु। डेली रूटीन देखिबा आज मु कोन रोसे करची कोन करची आज देखिया चलो मो पुअर आज गुटे डालमा बसौची देखिया कौन देखा होतला कौन खाई दिलु कि पकड़ा तो पखला तो नगेखिया कौन थिला आलू चोखा आलू जगह हां खाई देलो सब हां मो ପାଇଁ କିଛି ଅଛି ନା हां ମୁଁ ତ ଖାଇବି हां खाओ ना हां आ ପାନ ଖଣ୍ଡ ତ ଖାଇ ଦେଇଛ ରଜ ପାନ ଖାଇଛ ଶିଖି ଯାଉଛି ସେ ସିନା ଯାଉଛି ସିନ କୁଆଡ଼େ ପଳେଇଲା ନା ପାଦା ପଳେଇଲା ହୁଁ ଆଉ ଆଜି ଆମର ମଟନ ତରକାରୀ ହବ ଆଜି ମଟନ ହଉଛି ଆଉ ତ ମୁଁ କାଲି ଦେଖିଥିଲି କଙ୍କଡ଼ା ଆଣିଛ ଯୋଉ ସମୁଦ୍ର କଙ୍କଡ଼ା ଆଣିଛ ସେ କଙ୍କଡ଼ା କୋଉଠି ରଖିଛ ଟିକେ ଦେଖିବା ଫ୍ରିଜରେ ରଖାଯାଇଛି ସମୁଦ୍ର କଙ୍କଡ଼ା ଏ ଚୁଲିଟା ମୁଁ ତିଆରି କରିଥିଲି ହଁ ଏଟା ହେଲା ଉଠା ଚୁଲିଟା ମୁଁ ତିଆରି କରିଛି ଆଉ କ'ଣ ଗ୍ରାଇଣ୍ଡର ଚଲାଉଛନ୍ତି ଦେଖିବ ଆଉ କ'ଣ ବଟା ହେଉଛି ମସଲା ବଟା ହେଉଛି ଆଉ ବୋଉ କିଛି କହୁନା ପିଆଜ କାଟୁଛ କାନ୍ଦି ପକେଇଲନି ନା କ'ଣ ଟମାଟୋ କାଟିଛ ଆଳୁ ଗୋଟା ଶୋଇଲାଣି ଆଉ କଙ୍କଡ଼ା ଆଳୁ ତରକାରୀ ହବ ଆଉ କ'ଣ ହବ ଆଉ କାକୁଡ଼ି ସାଲଡ ଏତିକି ହବ ପାମ୍ପଡ଼ ଭାତ ଜାଣ୍ଡି ଦେଖି ଆସିବ ଗେଲାର ଇଏ ଗ୍ୟାସ୍ ପାଖରେ ହଉ ଆମେ ତ ଅଛୁ କରିବୁ ତମର ସେବା ଆଉ ଆମ ଗେହ୍ଲାର ଖାଇବାଟା ତିଆରି ହେଉଛି ବାବାରେ ଏ ତ ଫୁଟୁଛି ଯିଏକି ଆମ କଙ୍କଡ଼ା ଭଜା ସରିଲାଣି ଆଳୁ ଭଜା ସରିଯାଇଛି ଆଉ କ'ଣ ହେଲା ଆଳୁ କଙ୍କଡ଼ା ଭଜା ହେଇଗଲା ଏବେ ମସଲା ପାଇଁ ନା ନା ତେଲ ବି ପଡ଼ିଯାଇଛି ଏତିକି ଥିବ ନା ଆଉ ଟିକେ ପକାଅ ଆଉ ଟିକେ ପକାଅ ହଁ ଦିବ୍ୟ ରଞ୍ଜନ ମାମା ଭାରି କଞ୍ଜୁସ ହେଇଗଲାଣି ଆଉ ତାପରେ କ'ଣ ପକାଇବ ତେଲ ତାତିଲେ ତେଜପତ୍ର ପିଆଜ ଟମାଟର ଅଦା ରସୁଣ ପେଷ୍ଟ ଏସବୁ ପଡ଼ିଯିବ ପକାଯିବ ନାଇଁ ଲାଇଭ୍ ଚାଲିଛି ତେଲ କ'ଣ ପାଚିନି ନା କ'ଣ ଦେଖ ତେଲ ପକାଇ ସାରିଛନ୍ତି ଗରମ ହେଇନି ତେଲ ଗରମ ହେଇନି
ପିଆଜଟା ବୋଧେ ହେଇଗଲାଣି ବୋଧେ ଲାଗୁଛି। ନା ହେଇନି। ନା। କେତେ ସମୟ ଲାଗିବ ତରକାରୀଟା? 15 ମିନିଟ୍। କେତେ ମିନିଟ୍? 15 ମିନିଟ୍। 15 ମିନିଟ୍ ହେଇଯିବ। ଏବେ ପିଆଜ ହେଇଯାଇଛି। ଏବେ ଟମାଟର ଛାଡ଼ିବେ। ଏବେ ଟମାଟର ଛାଡ଼ିଲେ ପୁଅର ଡାଲି। ଛୁଙ୍କା ହେଇନି। ନା। ଟମାଟର ହେଲାଣି ନା? ନା ହେଇନି। ଦେଖିଲ ଟମାଟର ହେଇଗଲାଣି ନା? ହଁ ହେଇଗଲାଣି। ଟମାଟୋ ହେଲାଣି, ମସଲା ଛାଡ଼ିବା। ତାପରେ କ'ଣ ଛାଡ଼ିବେ? ମସଲା କ'ଣ ଛାଡ଼ିବେନି, କ'ଣ ପକେଇବି? କ'ଣ ପକେଇଲେ ଏଇଟା? ଅଦା, ରସୁଣ, ଶୁଖିଲା ଲଙ୍କା, ତେଜପତ୍ର, ମସଲା, ଶୁଖିଲା ଲଙ୍କା। ପେଷ୍ଟ ଠିକ୍ ଅଛି। ମସଲା ଛାଡ଼ିଦେଲେ, ମସଲା ଛାଡ଼ି ଟିକେ ପାଣି ଦେଇଦେବେ। ବହୁତ କଷ୍ଟରେ କରୁଛନ୍ତି। ଲଙ୍କା ଗୁଣ୍ଡ ପକାଗଲା। ଲଙ୍କା ଗୁଣ୍ଡ ପକେଇଲେ ରାଗ ହଉନି। ହାଫ ଚାମଚ ହଳଦୀ। ହାଫ ଚାମଚ ହଳଦୀ ପକେଇଲେ। କାଶ୍ମୀରୀ ଲଙ୍କା ମିର୍ଚି ପକେଇଲେ। କାଶ୍ମୀରୀ ମିର୍ଚି ତାକୁ ଘାଣ୍ଟିଲେ। କଷିଲେ, ତାପରେ ଟିକେ ପାଣି ଦେଇଦେଲେ। चलो तापर कौन करा देखा मसला टे भल कि कषिदेव। कषिले ना कहीं भल टेस्ट आसो। एटा चिकेन मसला पकेले। चिकेन मसला पकईदे आउटे पानी टिके देदेले। पानी दे घाटी देले। पानी दे दीजिए। पानीटा टे कौन हो गले? पानीटा टे मरीगले आलू पकईदे। कंकड़ा पकई मसलाटा आउटे कषा। आलू कंकड़ा कषा। कषि सारा पानी दे घोड़ीदे। आलू पकईदे। आलू रखी आलू पकईदे। प्रबल गरम हो। आज खाई मारिक मत गरम हो।
କ'ଣ କରାଯିବ। ଆଜି ଟିକେ ଆମର ଚୁଲିରେ ରୋଷେଇ ହେଇଛି ତ, ବର୍ଷା ହେଇକି ପୁରା ଇଏ ହେଇଯାଇଛି। ଗ୍ୟାସ୍ଟା ଆମର ଟିକେ ସରିଯାଇଛି ଆଜି, ଆମର ଗ୍ୟାସ୍ରେ ରୋଷେଇ ହୁଏ। ତରକାରୀ ପାଇଁ ହବନି, ସରିଯାଇପାରେ। ଧନ ସେ ଲୁଣ ଡବାଟା ଆଣିଥାନ୍ତି ଟିକେ। ଦେଖେଇବି କାହାକୁ? ସେଟା ଦେଖେଇଛ ନା? କୋଉଟା? ହଁ ପୁରା ମୋବାଇଲଟା ଏବେ ଦେଖେଇବି, ମୁଁ ଜାଣିପାରୁନି। ଯାହା କଙ୍କଡ଼ା ପକେଇଦେବା। ଦେଖ କଙ୍କଡ଼ା ପକେଇଦେବା। ଆଜି ଖାଇବାଟା ଭଲ ଟେଷ୍ଟି ହବ। ହଁ ଧନ କ'ଣ ଖାଉଛୁ? ଆଉ ଜାଣି ଦଉଛୁ। ହଉ ଯା ପା। ମା ପଚାରିନି କେତେ ଲୁଣ ପକେଇଥିଲା କଙ୍କଡ଼ା ଆଳୁ? ହଁ ପକେଇଥିଲି, ଏତେ ଗୁଡ଼େ ପକେଇଥିଲି। କେତେବେଳେ ପକେଇଥିଲି? ହଁ ଆଳୁରେ ପକେଇ ନଥିଲି। ମୁଁ ପକେଇଥିଲି ପୁରା। ଭଲକି ଟିକେ କଷିବେ। ଟିକେ ପାଣି ଦେଇଦେବା। ଟିକେ ପାଣି ଦେଇକି 2ରୁ 5 ମିନିଟ୍ ପର୍ଯ୍ୟନ୍ତ କଷା ହବ, ତାପରେ ପାଣି ଦେଇଦେବା। ବର୍ଷାଟା ଉଠେଇଲାଣି, ବର୍ଷା ଆସିଲାଣି ପ୍ରବଳ ଜୋରସେ। କାଲି ଯିବେ ଆରଡ଼ି। ଆରଡ଼ି ଆଜି ରୁହ, ଦେଖିବା କାଲି। ଠିକ୍ ଅଛି। ହେଇଗଲାଣି କଷା, ଏବେ ପାଣି ଦେଇଦେବା। ଏବେ ଟିକେ ଚଲେଇଦେବା। ହେଇଯାଇଛି, କଙ୍କଡ଼ା ତରକାରୀ ହେଇଯାଇଛି, ଭାତ ବି ହେଇଯାଇଛି। ହଁ।